ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ନୂତନ ହାଟ ପାଇଁ ପ୍ରସ୍ତୁତି ବୈଠକ। ନୂତନ ହାଟ ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଙ୍ଗା ପଞ୍ଚାୟତରେ ନିମକଣ୍ଟା ପଡ଼ିଆ ଠାରେ ପାରିବା ହାଟ କରିବା ପାଇଁ ଶାଳଙ୍ଗା ପଞ୍ଚାୟତରେ ବୁଦ୍ଧିଜୀବୀମାନେ ଏ ହାଟ ପଡ଼ିଆ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ହାଟ ହେଲେ ଆଖପାଖ ପଞ୍ଚାୟତର 5000ରୁ ଅଧିକ ଲୋକ ବିକା କିଣା କରିପାରିବେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ପରିଚୟ ରଖନ୍ତୁ। ମୁଁ ମନୋଜ କୁମାର ବେହେରା, ଶାଳଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କାର୍ଯ୍ୟ କରୁଛି। ଆଜି ପ୍ରସ୍ତୁତି ବୈଠକ ହୋଇଥିଲା ହାଟ ବିଷୟରେ, କ'ଣ କହିବେ? ଏ ପ୍ରସ୍ତୁତି ବୈଠକ, ମୋର ଗୁରୁଜନମାନେ ମୋତେ ପ୍ରସ୍ତାବ ଦେଇଥିଲେ ଯେ କେମିତି ଶାଳଙ୍ଗା ପଞ୍ଚାୟତର ଉନ୍ନତିକରଣ ହେବ, ମୌଳିକ ସମସ୍ୟା, ମୋର ଜନସାଧାରଣଙ୍କ କେମିତି ମୌଳିକ ସମସ୍ୟା ଦୂର ହେବ ଏବଂ ସେ ଯେଉଁ ଜାଗାରେ ବି ହେଉଛି, ସେଠି ବହୁତ ବଢ଼ିଆ ପ୍ଲେସ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଯେଉଁମାନେ ବେପାରୀ ସଂଘ ମାନେ, ଯେଉଁମାନେ ବ୍ୟବସାୟୀ ସଂଘ ମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ଏଠି ଆସିକି ଆମକୁ ସହଯୋଗ କରନ୍ତୁ, ଉପସ୍ଥିତ ରୁହନ୍ତୁ। ମୋର ଅଞ୍ଚଳବାସୀ ବି ସହଯୋଗ କରନ୍ତୁ। ଆମେ ଆଗକୁ ସୁଚାରୁ ରୂପେ କାର୍ଯ୍ୟ କେମିତି କରିବୁ, ତାହା ପାଇଁ ଆମେ ପ୍ରସ୍ତୁତିବଦ୍ଧ। ଏଠି ହାଟ ହେଲେ କେତେ ଲୋକ ଉପକୃତ ହେବେ? ପାଖାପାଖି ଯଦି ହାଟ ଆମର ସୁଚାରୁ ରୂପେ ମାନେ ପରିଚାଳନା ଆମେ କରିପାରିବୁ, ତାହେଲେ ମିନିମମ୍ ହଜାର ହଜାର ଲୋକରୁ କମ୍ ମାନେ ଉପକୃତ ହେବେନି। ହଜାର ଲୋକରୁ ବେଶୀ ହେଇପାରିବେ, କିନ୍ତୁ କମିବେନି। ସଉଦା କରିପାରିବେ, ସେଥିପାଇଁ ଆମେ ସମସ୍ତେ ଏକମତ। ହାଟଟି କେମିତି ଏ ବର୍ଷ ଆମେ ନିର୍ଦ୍ଧାର୍ଯ୍ୟ କରିବୁ ମାସେ 2 ମାସ ଭିତରେ। ତେଣୁ ଆମକୁ ଅଞ୍ଚଳବାସୀ ସହଯୋଗର ହାତ ବଢ଼େଇବେ। ଆମେ ମଧ୍ୟ ବ୍ୟବସାୟୀମାନଙ୍କୁ ହାତ ବଢ଼େଇବୁ ଯେ ତୁମେ ସମସ୍ତେ ଆସିକରି ସୁଚାରୁ ରୂପେ ଏଠି ବେପାର କର, ସନ୍ଧ୍ୟାବେଳକୁ ଘରକୁ ଯାଅ। ପରିଚୟ ରଖନ୍ତୁ। ତୁଷାର କାନୁନଙ୍କ, ଶାଳଗାଁ ଗ୍ରାମ ପଞ୍ଚାୟତର ଅଧିବାସୀ। କ'ଣ କହିବେ, ଆଜି ଯେଉଁ ପ୍ରସ୍ତୁତି ବୈଠକ ଗଲା, ସେ ବିଷୟରେ କୁହନ୍ତୁ। ଦୀର୍ଘ ଦିନ ହେବ ଶାଳଗାଁ ଗ୍ରାମ ପଞ୍ଚାୟତରେ କୌଣସି ପ୍ରକାର ହାଟର ବ୍ୟବସ୍ଥା ନାହିଁ। ଶାଳଗାଁ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ପ୍ରାୟତଃ ନଖରା ଗ୍ରାମ ପଞ୍ଚାୟତରେ ଯେଉଁ ହାଟ ଅନୁଷ୍ଠିତ ହେଉଥିଲା, ସେଥିରେ ନିର୍ଭର କରୁଥିଲେ। ସିଏ ବି ଦୀର୍ଘ ଦିନ ହେବ ବନ୍ଦ ପଡ଼ିଛି। ତେଣୁ ଶାଳଗାଁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ହାଟର ଯେଉଁ ବ୍ୟବସ୍ଥାକୁ ଆଜି ପ୍ରସ୍ତୁତି ବୈଠକ ଗୋଟେ କରିଥିଲେ ହାଟ କରିବା ପାଇଁ। ତେଣୁ ସେ ପ୍ରସ୍ତୁତି ବୈଠକ ଆମ ଶାଳଗାଁ ଗ୍ରାମ ପଞ୍ଚାୟତର ଯିଏ ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ ବେହେରାଙ୍କ ପୌରୋହିତ୍ୟରେ ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା ଯେ ଆସନ୍ତା 5 ଦିନ ଭିତରେ ସରପଞ୍ଚଙ୍କ ଠାରୁ ଗୋଟେ ଅନୁମତି ପତ୍ର ଗ୍ରହଣ କରାଯାଇ ହାଟର କିପରି ସୁପରିଚାଳନା ହେବ, ତାର ଗୋଟେ ବ୍ୟବସ୍ଥା କରାଯିବ। ଏ ହାଟ ସଫଳ ହେବା ପାଇଁ କେତେ ଦୂର ଚେଷ୍ଟା ହେବ? ଆମେ ତ ପ୍ରାୟ ସମସ୍ତେ ଲାଗିଛୁ। ଗ୍ରାମ ପଞ୍ଚାୟତର ଆଜି ଯେତିକି ଅଧିବାସୀ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଗୋଟିଏ ଏକମନ ହେଲା ଯେ ଆମେ ନିମକଣ୍ଟା ପଡ଼ିଆରେ ଏ ଜିନିଷ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଏ କିପରି ଭାବରେ ବ୍ୟବସାୟୀମାନେ ଠିକ୍ ସୁପରି ଭାବରେ ଆସିବେ ଏବଂ ସେମାନଙ୍କର ବ୍ୟବସ୍ଥା ଠିକ୍ରେ କରାଯିବ, ସେଥିପାଇଁ ଗୋଟେ କମିଟି କରାଗଲା। ସେ କମିଟିର ପିଲାମାନେ ତାକୁ ବୁଝାବୁଝି କରିବେ। ତତ୍ସହିତ ସମସ୍ତ ଗ୍ରାମବାସୀ ବା ସମସ୍ତ ପଞ୍ଚାୟତବାସୀ ଆ ଦେହରେ ସହଯୋଗ କରିବେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।